ଘରେ ବସି ପାଇପାରିବେ ଇନକମ୍ କାଷ୍ଟ ଆଣ୍ଡ ରେସିଡେଣ୍ଟ ସାର୍ଟିଫିକେଟ୍। ଆଉ ଯିବାକୁ ପଡ଼ିବନି ତହସିଲ ଅଫିସ୍। ଏଣିକି ଘରେ ବସି ପାଇପାରିବେ ଏହିସବୁ ସାର୍ଟିଫିକେଟ୍। ଏଥିପାଇଁ ରାଜସ୍ୱ ବିଭାଗ ତରଫରୁ ଗୋଟେ ମୋବାଇଲ୍ ଆପ୍ ଲଞ୍ଚ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ତରଫରୁ ସୂଚନା ମିଳୁଛି। ଏବେ ଆସନ୍ତୁ ଦେଖିବା ଏହି ଆପ୍ କେବେ ଲଞ୍ଚ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତ ଜଣାନ୍ତୁ। ଏଣିକି ଆଉ ଯିବାକୁ ପଡ଼ିବନି ରାଜସ୍ୱ ଅଫିସ୍। ଘରେ ବସି ପାଇପାରିବେ ସାର୍ଟିଫିକେଟ୍। ତ ଚାଲନ୍ତୁ ଦେଖିବା ଏହାର ଫୁଲ୍ ଆର୍ଟିକଲଟି କ'ଣ ଅଛି। ରାଜସ୍ୱ ବିଭାଗର ବଡ଼ ନିଷ୍ପତ୍ତି। ଏପ୍ରିଲରୁ ଆରମ୍ଭ ହେବ ରାଜସ୍ୱ ବିଭାଗର ନୂଆ ଆପ୍। ଆଉ ଯିବାକୁ ପଡ଼ିବନି ରାଜସ୍ୱ ଅଫିସ୍। ଘରେ ବସି ପାଇପାରିବେ ସାର୍ଟିଫିକେଟ୍। ଅବହେଳା କଲେ ଧରା ପଡ଼ିବେ ଅଧିକାରୀ। ଏବେ ଜାତି ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟାଲ ସାର୍ଟିଫିକେଟ୍ ପାଇଁ ଆଉ ତହସିଲ ଅଫିସକୁ ଯାଇ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ିବନି। ଘରେ ବସି ମୋବାଇଲରେ ସାର୍ଟିଫିକେଟ୍ ପାଇଁ ଆବେଦନ କରିହେବ। ତେବେ ରାଜସ୍ୱ ବିଭାଗ ତରଫରୁ ଗୋଟେ ମୋବାଇଲ ଆପ୍ ଲଞ୍ଚ ହେବାକୁ ଯାଉଛି, ଯେଉଁଥିରେ ଆପଣ ଘରେ ବସି ନିଜ ମୋବାଇଲରେ ଇନକମ୍ କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆସନ୍ତା ଏପ୍ରିଲ ମାସରେ ଏକ ସ୍ୱତନ୍ତ୍ର ଆପ୍ ଉନ୍ମୋଚନ କରିବାକୁ ଯାଉଛି ରାଜସ୍ୱ ବିଭାଗ। ମୋବାଇଲରେ କେଉଁ ବ୍ୟକ୍ତି କେଉଁ ସମୟ କେଉଁଠାରୁ ଓ କେଉଁ ଯୋଜନା ପାଇଁ ଆବେଦନ କଲେ ସମସ୍ତ ତଥ୍ୟ ପଞ୍ଜୀକୃତ ହେବ। କେଉଁ ସାର୍ଟିଫିକେଟ୍ କେତେ ସମୟରେ ମିଳିବ ସେଥିପାଇଁ ସମୟ ଧାର୍ଯ୍ୟ ହେବ। ନିର୍ଦ୍ଦିଷ୍ଟ ସମୟରେ ସାର୍ଟିଫିକେଟ୍ ନ ମିଳିଲେ ରାଜସ୍ୱ ବିଭାଗକୁ ସୂଚନା ଆସିଯିବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।